ଦେଖନ୍ତୁ ବଡ କଥା ହଉଛି ଯେ ଜବତ କରାଯିବା କଥା ଏବେ ଏଥିପାଇଁ ଉଠୁନି ଯେ ସେ ପୂର୍ବରୁ ଗିରଫ ହେଇଥିଲା ଏବଂ ତାର ବଡିରେ ଇନଫେକ୍ସନ ଥିଲା ଯୋଉଥିପାଇଁ ସେ ଗୋଟିଏ ଷଡଯନ୍ତ୍ର କରୁଥିଲା ଏସ୍ଟିଏଫ୍ କୁ ଫସାଇବା ପାଇଁ ଯେ ବୋଧହୁଏ ତାକୁ ମାଡ଼ ମରାଯାଇଛି କିନ୍ତୁ ସେଇଥିପାଇଁ ଏସ୍ଟିଏଫ୍ କିଛି ସମୟ ଅପେକ୍ଷା କଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ରିମାଣ୍ଡରେ ଅଣାଗଲା ରିମାଣ୍ଡରେ ଆଣିବା ପରେ ଯେମିତି ପଚରା ଉଚରା କରାଯାଏ ତାର ଇଣ୍ଟରୋଗେସନ କରାଯାଏ ତ ଏସ୍ଟିଏଫ୍ ଲଗାତାର ଭାବରେ ତାକୁ ଘଣ୍ଟା ଘଣ୍ଟା ଧରି ପ୍ରତ୍ୟେକ ଦିନ ପଚରାଉଚରା କରୁଥିଲା ଜେରା କରାଉଥିଲା ଏବଂ ବର୍ତ୍ତମାନ ସମୟରେ ଯୋଉ ତିନୋଟି ଆକାଉଣ୍ଟରୁ ତାର 65 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ଆସିଛି ସେ ଆକାଉଣ୍ଟ ଆଉ କେଉଁ କେଉଁ ଜାଗାରେ ଲିଙ୍କ ଅଛି ଏବଂ ସେମାନଙ୍କ ପାଖକୁ କେତେ ଟଙ୍କା ଯାଇଛି ଏବଂ ଠକ ମନୋଜ କେବଳ ଯେ ନକଲି ଭିଜିଲାନ୍ସ ଏସ୍ପି କହୁଥିଲା ତା ନୁହଁ ଭିନ୍ନ ଭିନ୍ନ ସମୟରେ ସେ ଟଙ୍କା ରୋଜଗାର କରିବା ପାଇଁ ଭିନ୍ନ ଭିନ୍ନ ପରିଚୟ ଦେଉଥିଲା ଏବଂ କୁହାଯାଉଛି ଯେ କିଛି କିଛି ବଡ଼ ଅଧିକାରୀମାନଙ୍କୁ ସେ ଭିଜିଲାନ୍ସର ପରିଚୟ ଦେଇ ସେମାନଙ୍କୁ ଠକି ଦେଇଛି ଏବଂ ଏସ୍ଟିଏଫ୍ ନିଜ ଆଡୁ ଯୋଉ ଘୋଷଣା କରିଥିଲା ଯେ ଅତି କମ୍ରେ କିଏ କିଏ ତା ନାଁରେ ଅଭିଯୋଗ ଆଣୁଛନ୍ତି ଏବଂ କେଉଁ ଲୋକମାନଙ୍କୁ ସେ ଠକିଛନ୍ତି ଏବଂ ସେମାନଙ୍କର କିଛି ଖବର ଏବଂ ଅଭିଯୋଗ ଏସ୍ଟିଏଫ୍ ପାଖରେ ପହଞ୍ଚୁ କିନ୍ତୁ ଯେହେତୁ ଦୁର୍ନୀତିଖୋର ବାପମାନଙ୍କ ପାଖରୁ ସେ ଭିଜିଲାନ୍ସର ପରିଚୟ ଦେଇ ଲୁଟି ସାରିଛି ଏବଂ ସେମାନଙ୍କୁ ଠକି ସାରିଛି ଏବଂ ଦୁର୍ନୀତିଖୋର ବାବୁମାନେ ମଧ୍ୟ ଏହା ଏଗେନ୍ଷ୍ଟରେ କେସ୍ କରିବା ପାଇଁ ମଧ୍ୟ ରାଜି ହେଉନାହାନ୍ତି ଏବଂ ତାର ପ୍ରେମିକାକୁ ବର୍ତ୍ତମାନ ସମୟରେ ସ୍କାନର ଗଣାଯାଇଛି ଏବଂ ତାର ପ୍ରେମିକା ଗୋଟିଏ ପ୍ରାଇଭେଟ କମ୍ପାନୀରେ ଚାକିରି କରେ ଏବଂ ତା ସହିତ କିଛି ଆର୍ଥିକ କାରବାର ହେଇଛି ବୋଲି ଜଣାପଡୁଛି ଏବଂ ତା ମାଧ୍ୟମରେ କିଛି ଟଙ୍କା ଗାଇବ ହେଇଛି ବୋଲି ଜଣାପଡୁଛି ଏବଂ ଛକ ମନ ଏତେ ଆଲିସାନ ଜୀବନ ବିଷୟଥିଲା କଥା ବି କହିପାରେ ଯେ କେବେ କେବେ ମଧ୍ୟ ଜାମି ମଦ ପିଉଥିଲା ଏବଂ ଅନେକ ସମୟରେ ଫରେନ୍ ଟ୍ରିପ୍ ମଧ୍ୟ ଯିବା ପାଇଁ ଯୋଜନା କରୁଥିଲା ଏବଂ କିଛି ଟ୍ରିପ୍ ମଧ୍ୟ ସେ ଯାଇଛି ତେବେ ଏବେ ବର୍ତ୍ତମାନ ସମୟରେ ରିମାଣ୍ଡ ସରିବା ପରେ 65 ଲକ୍ଷ ଟଙ୍କାକୁ କିଭଳି ଭାବରେ ଫ୍ରିଜ୍ କରାଯିବ ଏବଂ ବର୍ତ୍ତମାନ ସମୟରେ ସେ 65 ଲକ୍ଷ ଟଙ୍କା ସହିତ ଆଗାମୀ କିଛି ଦିନ ଭିତରେ କେତେ ଟଙ୍କା ଯାଇଛି କେତେ ଟଙ୍କା ଆସିଛି ସେ ଭିତରେ ତାକୁ ବର୍ତ୍ତମାନ ସମୟରେ କରାଯିବ ଯେ ବର୍ତ୍ତମାନ ସେ ଆଉ କାହା କାହା ସହିତ ମିଶିଛି ଏବଂ ଆଉ କାହାକୁ କାହାକୁ ଟଙ୍କା ଦେଇଛି ଆଉ ତା ସହିତ ଆଉ କାହାର ସମ୍ପର୍କ ଅଛି ଏବଂ ପ୍ରେମିକା ତାର କାହା ଲିଙ୍କରେ ଅଛି ଏସବୁ ବର୍ତ୍ତମାନ ସମୟରେ ଖୋଜାଯାଉଛି ଏବଂ ଖୁବ୍ ଶୀଘ୍ର ଯଦି ଦରକାର ପଡେ ଆଉ ଥରେ ବି ତାକୁ ରିମାଣ୍ଡରେ ଅଣାଯିବ ବୋଲି ବର୍ତ୍ତମାନ ସମୟରେ ଯୋଜନା ଚାଲିଛି ଏବଂ ଏସ୍ଟିଏଫ୍ ଏବେ ବି ଅପେକ୍ଷା କରିଛି ଯେ ତା ନାଁରେ କିଛି ଅଭିଯୋଗ ଆସି ଏସ୍ଟିଏଫ୍ ପାଖରେ ପହଞ୍ଚୁ।